କାଣ୍ଡ କଲା ବେଳୁ ଠିକ୍ ଅଛି, ତାପରେ ଆଉ ବାହା ହବୁ ନାହିଁ ଧନ୍ଦା ବାଳିଟା, ତାପରେ ଆମେ ଆଉ ବାହା ହବୁନି, ଆମେ କାଣ୍ଡ କରି ଛାଡ଼ିଦେବୁ। ମାନେ ଆଜିର ଘଟଣା, ଆଜି ସକାଳେ ମୋତେ ଗୋଟେ ଫୋନ୍ ଆଇଲା ଗୋଟେ ବୁଢ଼ୀ ଲୋକଟା କି ଆଉ ବାବା ଆଉ ମୁଁ ଭାରି ଗରିବ ଲୋକଟା। ମୁଁ କହିଲି ହଁ କ'ଣ ହେଇଛି ମାଉସୀ କୁହନ୍ତୁ। ନା ମୋ ପୁଅକୁ ପୋଲିସ ବାନ୍ଧି ନେଉଛି, ଆପଣ ଟିକେ ଆସନ୍ତୁ ଟିକେ ବଞ୍ଚେଇବେ। ମୁଁ କହିଲି କେଉଁଠି? ନା କଟକ ସିଟିଏ ଥାନା। ମୁଁ କହିଲି ହଉ ଯାଉଛି ସିଟିଏ ଥାନା ଗଲି, ବୁଝୁ ବୁଝୁ ତା ପୁଅ ଯାଇଛି ମେଡ଼ିକାଲ ଟେଷ୍ଟ ହେବା ପାଇଁ, କୋର୍ଟ ଫରୱାର୍ଡିଂ ହେବ ନା। ମୁଁ କହିଲି କ'ଣ ହେଇଛି? ନା ପୁଅର ଦେଖିଲା ବେଳକୁ ସେକ୍ସନ ପୋକ୍ସୋ ଆକ୍ଟ 6 ଲାଗିଛି। ମୁଁ କହିଲି କ'ଣ ହେଇଛି? ନା ଏମିତି ଏମିତି ମୋ ପୁଅକୁ ଇଏ କରିଦେଇଛନ୍ତି, ଇଏ କରିଦେବେ। ମୁଁ କହିଲି ପୋକ୍ସୋ ଆକ୍ଟ ଲାଗିଛି ମାନେ ତମେ ତ ଯାହା ହେଲେ ବି ପୋକ୍ସୋ 6 ଲାଗିଛି ମାନେ ତମେ ତ ତମ ପୁଅ ତ ମିନିମମ୍ ମାସେ 2 ମାସ ତ ଭିତରୁ ଯିବାଟା ଥୟ ହେଲା। ମୁଁ କହିଲି କ'ଣ ହେଇଛି? ନା ମୋ ପୁଅକୁ ସେ ଫସେଇ ଦେଇଛି। ମୁଁ କହିଲି ଆଜ୍ଞା ଦେଖ, ମୋତେ କହିଲେ ତାପରେ କହିଲେ ପୁଅ ମୋର ପଇସା ପତ୍ର ନାହିଁ, ମୋର ଟିକେ କ'ଣ କରନ୍ତୁ ଯେମିତି ମୋ ପୁଅ ଶୀଘ୍ର ମାନେ କେସ୍ରୁ ମୁକୁଳିଯିବ। ମୁଁ କହିଲି ଆଜ୍ଞା ପୋକ୍ସୋ 6 ଲାଗିଛି, ତମ ପୁଅ ଗୋଟେ କାମ କରନ୍ତୁ, ଆଇତର ତମ ପୁଅକୁ କୁହନ୍ତୁ ସେ ଝିଅ ସହ କମ୍ପ୍ରମାଇଜ୍ କରିଦେବ, କି କମ୍ପ୍ରମାଇଜ୍ କ'ଣ କି ବାହା ହେଇଯିବ କି ଯାହା ବି, ତାପରେ ନଚେତ୍ ତମ ପୁଅ 20 ବର୍ଷ ଜେଲ୍ ହବ, 20 ବର୍ଷ ତମ ପୁଅକୁ ସଜା ହବ, ନଚେତ୍ କମ୍ପ୍ରମାଇଜ୍। ଏଇଟା ହେଲା ତାର ଦୁଇଟା ବାଟ। ମୋତେ ସେ କହୁଛନ୍ତି କମ୍ପ୍ରମାଇଜ୍ କରିବ ଯେ, କମ୍ପ୍ରମାଇଜ୍ କରିବ କିନ୍ତୁ ବାହା ହବନି ତାକୁ। ମୁଁ କହିଲି ବାହା କାହିଁ ହବନି? ନାଇଁ ସେ ଧନ୍ଦାବାଳିଟା, ତାକୁ ମୋ ପୁଅ ବାହା ହବନି, କମ୍ପ୍ରମାଇଜ୍ ହେଲେ ବି ସେ ମୋ ପୁଅ ବାହା ହବନି। ମୋତେ ଆଜ୍ଞା କୁହନ୍ତୁ, ଏ ଯେଉଁ ଲୋକଟା ଯେଉଁ କହିଲେ କମ୍ପ୍ରମାଇଜ୍ ହେଲେ ସେ ବାହା ହବନି, ଏଇଟା ଠିକ୍ କି ଭୁଲ? ମାନେ ଯେତେବେଳେ କାଣ୍ଡ କରିବା କଥା ପୁଅ କାଣ୍ଡ କରିଦେବ, କିନ୍ତୁ ମାନେ ଯେତେବେଳେ କମ୍ପ୍ରମାଇଜ୍ କଥା ଉଠିବ ସେ ପୁଅ ବାହା ହବ ନାହିଁ, ସେ ସେମିତି ନାମ ନେଉ ମୁଁ 20 ବର୍ଷ ଜେଲ୍ ଯିବି ନାହିଁ କି ବାହା ବି ହେବି ନାହିଁ। ଛି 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 ଛି।